ଗୁରୁଜୀ କାର୍ଟୁନ ୱାର୍ଲ୍ଡ। ଏକ ସମୟର କଥା, ଜଙ୍ଗଲରେ ଏକ ବୁଦ୍ଧିମାନ କାଉ ବାସ କରୁଥିଲା। ସେ ସବୁବେଳେ ଅନ୍ୟ ପଶୁ ପକ୍ଷୀ ମାନଙ୍କୁ ସାହାଯ୍ୟ କରୁଥିଲା। ସେହି ଗଛ ତଳେ ଗୋଟିଏ ମେଣ୍ଢା ଘାସ ଚରୁଥିଲା। ବାଘ ବୁଦାରେ ଲୁଚିକି ମେଣ୍ଢାକୁ ଦେଖିଲା ଓ ମନେ ମନେ ଭାବିଲା, ଆଜି ଏ ମେଣ୍ଢା ମୋର ଖାଦ୍ୟ ହେବ। ବାଘକୁ ଦେଖି ହରିଣ କହିଲା, ଆଜି ଏ ବାଘ ମତେ ମାରି ଖାଇଦେବ। ହୋ ଭଗବାନ, ମୋତେ ରକ୍ଷା କର। କାଉ ଉଡ଼ି ଉଡ଼ି ଯାଇ କହିଲା, ହେ ବାଘ ଭାଇ, ଏଠାରେ କଣ ହେଉଛି? ଏ କାଉ, ମୁଁ ଏହି ମେଣ୍ଢାକୁ ଧରିବି। ମତେ ଜମା ବିରକ୍ତ କରେ ନା, ତା ନହେଲେ ସେ ଦୌଡ଼ି ପଳେଇ ଯିବ। କାଉ କା କା କରି କହିଲା, ହେ ବାଘ, ତୁମେ ଜାଣିନାହ, ଏଠାକୁ ରାଜା ହାତୀ ଆସୁଛନ୍ତି। ସେ ତୁମକୁ ଦେଖିଲେ ଘୋର କୋପ କରିବେ। କାଉର କଥା ଶୁଣି ବାଘ ପୁରା ଡରିଗଲା ଓ ଗୋଟିଏ ନିଶ୍ୱାସରେ ଅନ୍ୟ ଜଙ୍ଗଲ ଆଡ଼କୁ ଦୌଡ଼ି ପଳେଇ ଗଲା। ଗଲା ପରେ ମେଣ୍ଢା ବୁଦା ଭିତରୁ ବାହାରକୁ ଆସିଲା। ମେଣ୍ଢା କହିଲା, ଧନ୍ୟବାଦ ଭାଇ, ଆଜି ଯଦି ତୁମେ ନଥାନ୍ତ, ମୁଁ ବଞ୍ଚି ନଥାନ୍ତି। ଆଜିର ନୈତିକ ଶିକ୍ଷା: ବୁଦ୍ଧି ଥିଲେ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବ। ଶିକ୍ଷା: ବୁଦ୍ଧି ଶକ୍ତିଠାରୁ ବଡ଼। ହେରା ସାଙ୍ଗମାନେ, ପଳଉଛ କୁଆଡ଼େ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହେରା, ରହୁଛି ଯେ।